टूट जाना ସେପଟେ ପାଣି ଧରୁଛି हम्म ହଁ ସେପଟେ ପାଣି ନାଇଁ ପୁଅ ପାଣି ନୁହଁ ଏପଟକୁ ଆଇଲଣି କ୍ଷୀର ହଁ ଏପଟକୁ ଆଇଲଣି କ୍ଷୀର ଏଇଠି କ୍ଷୀର ଆଇଲଣି ଏପଟକୁ କାଲି ବାହାରୁଥିଲା ପାଣି ପଟେ ଆଜି ବି କ୍ଷୀର ବାହାରୁଛି ଆଉ ହେଁ କାଲି ତ ବାହାରୁଥିଲା ପାଣି ଆଜି କ୍ଷୀର ବାହାରୁଛି ଏପଟୁ ମହାପୁରୁ ଦାଉଁ ଦାଉଁ ଦେଖାଉଛ ତ କାହିଁକି କହୁନା କ'ଣ ପାଇଁ ଯେ କାହାକୁ ଟିକେ ସପନ ହୁଅନ୍ତା ହେଲେ ଚପଲ ବି